ଓଡ଼ିଶା ଯାକ ଗୋଟିଏ କଥା ଯେ 23 ବର୍ଷ କାଳ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶାକୁ ଶୋଷଣ କରିଛି, ଯେଉଁଭଳି ଭାବରେ ଗୋଟିଏ ଦୁର୍ନୀତିଗ୍ରସ୍ତ ବେବିଚାରୀ କେଲେଙ୍କାରୀର ସରକାର ଚାଲିଛି, ଏବଂ ବିଶେଷ ଭାବରେ ଯାଜପୁର ଭଳି ଖଣି ଖାଦାନର ଅଞ୍ଚଳ ଯେଉଁଟା ସମଗ୍ର ଓଡ଼ିଶାକୁ ଦେଶରେ 1 ନମ୍ବର ରାଜ୍ୟ ଓଡ଼ିଶାକୁ କରିପାରିବ ସେଭଳି କ୍ଷମତା ରଖୁଥିବା ଯାଜପୁର ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳର ଇଏ ଦୁର୍ନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଏବେ ଅଗଣତାନ୍ତ୍ରିକ ଢାଞ୍ଚାରେ ଯେଉଁଭଳି ଭାବରେ ଗୋଟିଏ ସଚିବକୁ ବିଜୁ ଜନତା ଦଳ ନେତା ବୋଲି ମାନିକି ତାଙ୍କ ଆଗରେ ସମସ୍ତେ କ୍ରୀତଦାସ ହୋଇକରି ଆଣ୍ଠେଇ ପଡ଼ିଛନ୍ତି ବିଜୁ ଜନତା ଦଳ କର୍ମୀମାନେ, ୟାକୁ ଘୋର ନିନ୍ଦା କରିବା ସହ ଅଗଣତାନ୍ତ୍ରିକ ଶାସନ ବିରୁଦ୍ଧରେ ଏ ଶାସନକୁ ମୂଳୋତ୍ପାଟନ କରିବା ପାଇଁକି ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ, ଏବଂ ସଂଗଠନକୁ ସୁଦୃଢ଼ କରିକି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ସ୍ଥାପନା ହେବ। ଯାଜପୁର ନିର୍ବାଚନ ମଣ୍ଡଳୀରେ ଲୋକସଭା କ୍ଷେତ୍ରରେ MP ସହ 7ଟି ବିଧାୟକ ଜିତେଇବାର ସଂକଳ୍ପ ଏଠି କାର୍ଯ୍ୟକର୍ତ୍ତାମାନେ ନେଇଛନ୍ତି, ଏବଂ ସେ ଦିଗରେ କାମ ଆଗାମୀ କ'ଣ କ'ଣ କାମ ହାତକୁ ନିଆଯିବ ଏହାର ରୋଡ଼ମ୍ୟାପ୍ ଆଜି ପ୍ରସ୍ତୁତ କରାଗଲା। ଆଜି ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟତ ମହାଶୟର ଅଧ୍ୟକ୍ଷତାରେ ଆଜି ଜିଲ୍ଲା କମିଟିର ମିଟିଂ ହେଲା। ଆମର ପ୍ରଦେଶରୁ ଆସିଥିଲେ ପ୍ରଦେଶର ଯେ ଉପସଭାପତି ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହର, ଆଉ ପ୍ରଦେଶ ପଦାଧିକାରୀ ମୋର୍ଚ୍ଚା ସଭାପତି ମଣ୍ଡଳ ଅଧ୍ୟକ୍ଷ ପ୍ରଭାରୀ ସମସ୍ତେ ଥିଲେ। ଆଜି ଗୋଟେ ରୁଟିନ୍ ବୈଠକ ଥିଲା, ଆମର ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୋଟେ ଷ୍ଟ୍ରେଟଜି ବଣାଣିଆ ହୋଇଛି। ଆଗରୁ ସଂଗଠନ ବହୁତ ସକ୍ରିୟ ଅଛି, ଆମର 2 ତାରିଖ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା, ଆଉ ଯେ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ବିଜୁ ଜନତା ଦଳ ଯେ BJD ତାଙ୍କର ଏଗେନଷ୍ଟେ ଯେ ଜନଗଣର ମାହୋଲ ଅଛି, କି ଅଫିସରମାନେ ଚଲାଉଛନ୍ତି ସରକାରକୁ, ଭ୍ରଷ୍ଟାଚାର ଚରମରେ ଅଛି, ବିକାଶ କାର୍ଯ୍ୟ ଠପ୍ ହୋଇଯାଇଛି, ଆଉ ମୋଦିଙ୍କର ଯେ ମାନନୀୟ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ବିକାଶମୂଳକ କାମ ଭାରତବର୍ଷକୁ ଏକ ନୂଆ ଭାରତ ସୃଜନ କରିବା ପାଇଁ ଯେ କାମ କରୁଛନ୍ତି, ତାର ପ୍ରତି ଜନତା ଯେ ଆଶୀର୍ବାଦ ଅଛି, ସେଥିପାଇଁ ଆମେ ଗୋଟେ କାର୍ଯ୍ୟଯୋଜନା ଆମେ ବନେଇଛୁ କି ଜନଗଣର ପାଖକୁ ଆମେ ଯିବା। ଆର୍ ଏଠି ଟାର୍ଗେଟ ନେଇକରି ଓଡ଼ିଶାରେ 21ଟା ଲୋକସଭା, ସବୁ ଲୋକସଭା ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଯେମିତି ଜିତେ, ଆଉ ପୂର୍ଣ୍ଣ ବହୁମତ ସରକାର ରାଜ୍ୟରେ ହୁଏ, ସେଥିପାଇଁ ବହୁତ ଉତ୍ସାହଜନକ ମିଟିଂ ଆଜି ହେଲା, ଆଉ ତାର କାର୍ଯ୍ୟଯୋଜନା ଓ ରଣନୀତି ଆଜି ବନାଣିଆ ହୋଇଛି।